ଟିଂ ଟିଂ ଟିଂ। ଚିଣ୍ଟୁର ମାଧବୀର କାଲି କଥା ହଉଥିଲେ ଯେ ଆଜି ପୁଣି କହିବେ ଯେ ସାପ କାମୁଡ଼ିଲେ କଣ ହବ, ଆମେ କଣ କରିବା। କାହିଁ ଏପର୍ଯ୍ୟନ୍ତ ତ ଆସିଲେନି। ମୁଁ ଅବଶ୍ୟ କାଲି ଲୁଚି ଲୁଚି ଦେଖୁଥିଲି ତାଙ୍କୁ, କାଳେ ସେମାନେ ମତେ ଦେଖିଲେ ଖରାପ ଭାବିବେ। ମୁଁ ଆଜି ବି ଲୁଚି ଲୁଚି ଶୁଣିବି ସେମାନଙ୍କ କଥା, ମତେ ଭଲ ଲାଗୁଛି। କାହିଁ ଆମ କ୍ଲାସରେ ତ ସାର୍ କହିନାହାନ୍ତି ଏସବୁ। ହଉ, ଅପେକ୍ଷା କରିବା ସେମାନେ କୋଉଠି କଥା ହଉଛନ୍ତି। ଟିଂ ଟିଂ ଟିଂ। ଉଁ, କଣ କିଏ ଆସିଲା ଭଳି ସାଉଣ୍ଡ ହଉଛି? ଆରେ ଆରେ, ମାଧବୀ ଆସିଲାଣି। ମୁଁ ଯାଉଛି ଲୁଚି ଲୁଚି ଶୁଣିବି। ଆରେ ସନ୍ଧ୍ୟା, ଏ ସନ୍ଧ୍ୟା। ହୁଁ, ମତେ ଡାକୁଛି ନା କଣ? ଆରେ ଶୁଣେ, ମୁଁ ତତେ ଡାକୁଛି। କଣ ହେଲା ମାଧବୀ? ତୁ ତ ଏଠି ଠିଆ ହେଇଥିଲୁ, ମତେ ଦେଖିକି କଣ ପାଇଁ ପଳଉଛୁ ଯେ? ଉଁ, ଉଁ। ନାଇଁ ନାଇଁ, ସେ କିଛି ନାହିଁ। ଆରେ ଶୁଣେ, ବର୍ତ୍ତମାନ ବର୍ଷା ଦିନ ଚାଲିଛି। ସାପ କାମୁଡ଼ା ପ୍ରତି ସାବଧାନତା କଣ କଣ ସବୁ ଅବଲମ୍ବନ କରିବୁ ତୋର ମନେ ଅଛି? ତମ କ୍ଲାସରେ ସାର୍ କହିଛନ୍ତି ନା ନାଇଁ? ଉଁ, ଆରେ ବା, ମୁଁ ତ ଏଇ କଥା ଶୁଣିବା ପାଇଁ କହୁଥିଲି ଆଉ ମାଧବୀ ତା ଆଡୁ କହିଦେଲା। ୱାଓ, ବଢିଆ ହେଲା। ନାଇଁ ମାଧବୀ, ଆମ କ୍ଲାସରେ ସିନା ସାର୍ କିଛି କହିନାହାନ୍ତି, କିନ୍ତୁ କାଲି ଚିଣ୍ଟୁର ତୋର କଥା ହଉଥିଲୁ, ମୁଁ ଲୁଚି ଲୁଚି ଶୁଣି ଦେଇଛି। ସରି, ମତେ କ୍ଷମା କରିଦେବୁ, ମୁଁ ଲୁଚି ଲୁଚି ତମ କଥା ଶୁଣୁଥିଲି। ଆରେ ଏଥିରେ ଲୁଚିକି ଶୁଣିବାରେ କଣ ଅଛି? ମୁଁ ଜାଣିଥିଲି ତୁ ରାଗିବୁନି। ଆରେ ଏଇ ତ ଚିଣ୍ଟୁ ଆସିଲାଣି। ଚିଣ୍ଟୁ, ଆସ ଆସ, ଆମେ ତତେ ହିଁ ଅପେକ୍ଷା କରିଥିଲୁ। ମତେ ଅପେକ୍ଷା କରିଥିଲ କଣ ପାଇଁ? ଶୁଣ ସନ୍ଧ୍ୟା, ସାପ କାମୁଡ଼ା ବିଷୟରେ ଜାଣିବା ପାଇଁକା ବହୁତ ଆଗ୍ରହୀ। ମତେ ଶୁଣିକି ବହୁତ ଖୁସି ଲାଗିଲା। ଚାଲ ତାକୁ କହିଦବା ଯେ ସାପ କାମୁଡ଼ିଲେ କଣ କଣ ସିଏ ସାବଧାନତା ଅବଲମ୍ବନ କରିବ। ହା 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 ହା। ଆରେ ବା, ଏଇଟା ତ ଅତି ସୁନ୍ଦର କଥା। ଶୁଣେ ସନ୍ଧ୍ୟା, ସାପ ଯଦି କାହାକୁ କାମୁଡ଼େ ତାହେଲେ ତାକୁ ତୁରନ୍ତ ମେଡିକାଲ ନେଇକି ଯିବ। ଆଉ ଏଇ ଯୋଉ ଝଡ଼ା ଫୁଙ୍କା ଏଥିରେ ଜମା ସମୟ ନଷ୍ଟ କରିବ ନାହିଁ। ଆଉ ଯାହାକୁ ସାପ କାମୁଡ଼ିଥିବ ତାକୁ କେବେ ଏକୁଟିଆ ଛାଡ଼ିବନି, ଆଉ ସେଇ ବ୍ୟକ୍ତିଙ୍କୁ ସବୁବେଳେ ଶାନ୍ତ ରଖିବା ପାଇଁକା ଚେଷ୍ଟା କରିବ ଆଉ ତାଙ୍କୁ ସାହସ ଦବ। ବୁଝିଲୁ? ଆଉ ହଁ ଶୁଣେ, ଯୋଉଠି କାମୁଡ଼ିଥିବ ସାପ ସେଇ ଆହତ ଅଙ୍ଗକୁ ଜମା ହଲଚଲ କରିବୁ ନାହିଁ। ସେଇ କ୍ଷତ ଅଙ୍ଗରୁ ମୁଦି, ବ୍ରେସଲେଟ, ଘଣ୍ଟା, ଯଦି କିଛି ଅଳଙ୍କାର ସିଏ ପିନ୍ଧିଛନ୍ତି ତାହେଲେ ତାକୁ ତୁରନ୍ତ ବାହାର କରିଦବ। ହୁଁ, ଏତେ ସବୁ କଥା ଅଛି। ଆଉ କଣ କରିବ ଚିଣ୍ଟୁ? ଆଉ ଆଉ କ୍ଷତ ଅଙ୍ଗରେ ବିଷ ନ ରଚିବା ପାଇଁ ରସି କିମ୍ବା ତାରରେ ତାକୁ ବାନ୍ଧିବ ନାହିଁ। ସାପ କାମୁଡ଼ିଥିବା ସ୍ଥାନକୁ ଛୁରୀରେ କାଟି ରକ୍ତ ବାହାର କରିବ ନାହିଁ। ମୁଁ ଦେଖିଛି ବହୁତ ଜାଗାରେ କ୍ଷତ ସ୍ଥାନକୁ ପାଟିରେ ଶୋଷି ଶୋଷି ସେଇ ରକ୍ତ ଗୁଡାକ ବାହାର କରାଯାଏ, କିନ୍ତୁ ସେମିତି କରିବା ଉଚିତ ନୁହେଁ। ତୁ ଜାଣିଛୁ କି ନାହିଁ? ନା ରେ ଚିଣ୍ଟୁ, ମୁଁ ଜାଣିନଥିଲି, ଏବେ ତୋଠୁ ଶୁଣିବାକୁ ପାଉଛି। ଶୁଣ ସନ୍ଧ୍ୟା, କ୍ଷତ ସ୍ଥାନରେ ତ ବରଫ ବିଲକୁଲ ଲଗେଇବନି। ହୁଁ, ଏଇ ସବୁକୁ ମୁଁ ମନେ ରଖିବି। ଆଉ ଆପଣମାନେ ବି ମନେ ରଖନ୍ତୁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆହତଙ୍କର ଚିକିତ୍ସା କରିବେ। ଆରେ ବା, ଆଜି ଚିଣ୍ଟୁ ଆଉ ମାଧବୀ ମତେ ବହୁତ ବଢିଆ ବଢିଆ କଥା ଶିଖେଇଲେ। ହଉ ସନ୍ଧ୍ୟା, ତୁ ଏବେ ଖୁସି ତ? ଖାଲି ଖୁସି ନୁହେଁ ମାଧବୀ, ମୁଁ ବହୁତ ଖୁସି। ହଁ ହଁ। ଟିଂ ଟିଂ ଟିଂ। ହଉ, ଏବେ ଚାଲ କ୍ଲାସକୁ ଯିବା। ଚାଲ ସନ୍ଧ୍ୟା, ତୁ କାହିଁ ଆଉ ଠିଆ ହେଲୁ? ତୁ ବି ଚାଲେ। ହଁ ହଁ, ତମେ ମାନେ ଚାଲ, ମୁଁ ତମ ପଛରେ ଯାଉଛି। ୱାଓ, ଆରେ ବାଃ, ମୁଁ ଆଜି ବହୁତ ସୁନ୍ଦର ସୁନ୍ଦର କଥା ଜାଣିବାକୁ ପାଇଲି। ଆପଣମାନେ ବି ଜାଣିଲେ ନା? ତାହେଲେ ଆପଣମାନେ ବି ଏଇ କଥାକୁ କାମରେ ଲଗେଇବେ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଧନ୍ୟବାଦ।